ମୁଁ ଯଦି ଏଇଠି ଦେଖୁଛି, ମୋ ପିଲା ଏଉଠୁ ଦେଖୁ। ୱାଓ, ଚମତ୍କାର। ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଏବଂ ସେଇଟା ମୁଁ ବି ଜାଣିଥିଲି ଯେ ନା, ବଢ଼ିଆ ମୁଁ କଥା। ଯେତିକି ବାଟ ଯାଇଛି, ମୋ ପିଲା ସେଠୁ ଆହୁରି ଆଗକୁ ଗଲେ ବାପା ହିସାବରେ ବା ପ୍ୟାରେଣ୍ଟସ୍ ହିସାବରେ, ବାପା ମା ହିସାବରେ ଆମେ ଖୁସି ହେବା। ମୋ ବାପା ବି ଜଣେ ପିଟି ଟିଚର, କିନ୍ତୁ ସିଏ ଚାହିଁଥିଲେ ଯେ ମୋ ପିଲା ଗୋଟେ କଲେକ୍ଟର ହଉ। ମୁଁ କହିଲି, ବାପା, କଲେକ୍ଟର ହଉ ବୋଲି ଭାବିଦିଅ ନା, ଏମିତି ଭୁଲ ଭାଲରେ କଲେକ୍ଟର ଅଫିସର ଗୋଟେ ପିଅନ ହଉ ବୋଲି ଭାବିଦିଅ, କିନ୍ତୁ ଏମିତି ଭାବିଦିଅ ନା। ଏବେ ପଚାରିଲେ ବାପା କହୁଛନ୍ତି, ମୁଁ ପଚାରିଲି ବାପା, ମୁଁ କହିଲି, କଲେକ୍ଟର ହେଇଥିଲେ ଖୁସି ହେଇଥାନ୍ତା ନା ଏବେ ଯୋଉଠି ଅଛି ଖୁସି ଅଛ? ନା, ତୁ ଏବେ ଯୋଉଠି ଅଛୁ ଖୁସିରେ ଅଛି। କିନ୍ତୁ ଏକଥା ସତ ଯେ ମାଙ୍କେର ବାପା ଭାବରେ ଆପଣଙ୍କ ପରିଚୟଟା ଅଧିକା। ବହୁତ। ତ ଆପଣ ନିଜର ପରିଚୟ ଯେତିକି ପାଇଛନ୍ତି, ତାଠୁ ମାଙ୍କେ ବାପାର ପରିଚୟରେ ଅଧିକ ପରିଚିତ ହଉଛନ୍ତି। ଅଧିକ ପରିଚିତ ଏବଂ ଯୋଉଠି ଗଲା ବେକାରିଆ ଲୋକ କିଏ କହୁନାହାନ୍ତି, ହେଇ ମାଙ୍କେ ବାପା ଯାଉଛନ୍ତି, ମାଙ୍କେ ବାପା ଗୋଟେ ଫଟୋ, ଏ ମାଙ୍କେ ବାପା ସେଠି, ମାଙ୍କେ ସାଙ୍ଗେ ଟିକେ କଥା କରେଇ ଦଉନାହାନ୍ତି, ହଁ ମାଙ୍କେ ତ ନାଇଁ, ଚାଲନ୍ତୁ ଆପଣଙ୍କ ସାର୍ ସେଲ୍ଫି ଉଠେଇବା। ଆଚ୍ଛା, ଯୋଉ ବୟସରେ ଛୁଆ ମାନେ ବାପାଙ୍କ ପରିଚୟରେ ପରିଚିତ ହୁଅନ୍ତି, ମୁଁ ୟାଙ୍କ ଝିଅ ବୋଲି କହନ୍ତି, ସେତେବେଳେ ସେଇ ବୟସରେ ଝିଅ ବାପାକୁ ତା ନାଁରେ ପରିଚୟ ଦଉଛି, ଗର୍ବ ଲାଗେ, ଛାତି ବହୁତ। ଫୁଲିଯାଏ। ପୁରା, ମାନେ ବହୁତ ଖୁସି ଲାଗେ। ସମାଜରେ ଯୋଉମାନେ ପୁଅଟିଏ ଖୋଜନ୍ତି, ତାଙ୍କୁ ଦୁଇଟି ଝିଅର ବାପା ଆଉ ମାଙ୍କେର ବାପା କଣ ମେସେଜ ଦେବା ପାଇଁ ଚାହିଁବେ? ଏହା ମେସେଜ ଦେବି ଯେ ମୋ ବଡ଼ ଝିଅ ନାଁ ହେଉଛି ଶିବାନୀ, ୟା ନାଁ ହେଉଛି ଶିବାଙ୍ଗୀ। ମୁଁ ଝିଅ ପାଇବା ପାଇଁ ବୋଲବମ୍ ଯାଉଥିଲି ଖାଲି ପାଦରେ ଯେ ମୋର ଝିଅ ଦରକାର। ୟେସ୍, ମୋତେ ପୁଅ ଦରକାର ନାହିଁ। ତ ଏବେ ମୁଁ ପୁଅ ହେଇକି କ'ଣ କରୁଛି? ମୁଁ ତ ବାପା ମାଙ୍କ ଠାରୁ ଦୂରରେ ଆସିକି ରହିଛି, କିଛି କର୍ତ୍ତବ୍ୟ ବି କରିପାରୁନି। ଇଏ ମାଙ୍କେ, ମୁଁ ଯେବେ ବି ସୁଟିଂରେ ଥାଏ ବାହାରେ ବା ସ୍ପୋର୍ଟସ୍ ପାଇଁ ଯାଇଥାଏ ବାହାରକୁ, ସେ ଫାଷ୍ଟ ଫୋନ୍ କରିବ, ବାପା କ'ଣ ଖାଇଛ, ବାପା କେତେବେଳେ ଶୋଇବ, କୋଉ ଜାଗାରେ ଅଛ, ଭିଡ଼ିଓ କଲିଂ କରନ୍ତି। ପୁଅ ପଚାରିବନି। ଝିଅର ପ୍ରଶ୍ନ, ବାପା କୋଉଠି ଅଛ, କ'ଣ ଖାଇଛ। କିନ୍ତୁ ଆମ ସମାଜରେ ଆମେ କହୁ ଯେ ଝିଅ ତ ପର ଘରର ମଣିଷ, ଆମ ଘରେ କିଛି ଦିନ କେବଳ ତାକୁ ପାଳନ କରୁଛେ, ତାକୁ ବଡ଼ କରିଦେଲା ପରେ ତା ଘରକୁ ସେ ପଳେଇବ। ତ ଏଇ କଥା ଯେତେବେଳେ ଝିଅର ବାପା ମାନେ ଭାବନ୍ତି, ମୁଁ ବି ଗୋଟେ ଝିଅର ବାପା, ତ ଲାଗେନି ଯେ ଯାହାକୁ ଏତେ ସ୍ନେହ ଦଉଛୁ, ଯେତେ ଶ୍ରଦ୍ଧା ଦଉଛୁ, ହୃଦୟର ଟୁକୁଡ଼ା ବୋଲି ଯାହାକୁ କରିକି ରଖିଛୁ, ତ ଦିନ ଆସିବ ସେ ତା ଘରକୁ ପଳେଇବ, କେବଳ ଆମ ଘରେ ସେ କିଛି ଦିନର ଅତିଥି? ଲୁହ ପଳେଇ ଆସୁଛି ଆପଣଙ୍କ ଆଖିରେ। ସତ କଥା ଯେ ସେଥିପାଇଁ ମୁଁ ତ ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଡିସିସନ୍ ନେଲୁ ଯେ ଆମେ ପିଲାଙ୍କୁ କେବେ ହଷ୍ଟେଲରେ ରଖିକି ପାଠ ପଢ଼େଇବୁନି। କାହିଁକି ନା ହଷ୍ଟେଲରେ ରଖିଲେ ସେ 3-4 ବର୍ଷ ଆମ ପାଖରୁ ଦୂରରେ ରହିବେ। ଆମେ ଆମ ପାଖରେ ରହିବୁ, ଯେବେ ବାହାଘର ବୟସ ହେବ ଏଇଠୁ ବାହା କରି ଛାଡ଼ିବୁ। କିନ୍ତୁ ବଡ଼ କଷ୍ଟ ଲାଗେ ଯେତେବେଳେ ଲୋକ କୁହନ୍ତି ଯେ ପୁଅଟି ହେଇଥିଲେ ଭଲ ହେଇଥାନ୍ତା। ତ ମୁଁ ସେତେବେଳେ ମାଙ୍କେକୁ ଏଥିପାଇଁ ଆଣିଲି ଯେ ପୁଅ ଯାହା କରିପାରିବ, ଝିଅ କାହିଁକି କରିପାରିବନି? ତ ମୁଁ ମାଙ୍କେ ହେଲା ବୁଲେଟ୍ କିଣିଛି, ମାଙ୍କେ ହେଲା ମୁଁ କ୍ରେଟା କିଣିଛି। ମୋ ଝିଅ ହେଇଛି, ମୋ ଘରେ ଲକ୍ଷ୍ମୀ ଆସିଛି। ଯେଉଁମାନେ କହୁଛନ୍ତି ଯେ ପୁଅ ହେଲାନି ଭୁଲ, ସେମାନେ ମଣିଷ ନୁହନ୍ତି। ସେମାନଙ୍କୁ ମଣିଷ ବୋଲି କହିବିନି। ପିଲା ତ ପିଲା ଆଜ୍ଞା, ତାଙ୍କୁ ଆମେ ଝିଅ ହେଲେ ଫିଙ୍ଗି ଦେଉଛନ୍ତି। କନ୍ୟା ଭ୍ରୂଣ ହତ୍ୟା, ଜନ୍ମ ହେଲା ପରେ ଡ୍ରେନରେ ଭାସୁଛି, ଇଏ କ'ଣ? ମାଙ୍କେ, ପାପାଙ୍କ କାରରେ କୋଉଠି ବସ ତୁମେ, ପାପା କାର ଚଲେଇଲା ବେଳେ? ପଛରେ ବି, ଆଗରେ ବି। ଆଚ୍ଛା, ପାପାଙ୍କ କାରରେ କେତେଟା ଚକ ଥାଏ? ସମସ୍ତଙ୍କ କାରରେ 5ଟା, କିନ୍ତୁ ତୁମେ କହୁଛ ବାପାଙ୍କ କାରରେ 6ଟା ବୋଲି। ଷ୍ଟେରିଂ।